ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମେ ରାତିରେ ଯାଇଥିଲୁ ଡିନର୍ କରିବା ପାଇଁ ବାହାରକୁ। ତ ଆପଣମାନେ ଦେଖିପାରୁଥିବେ, ତ ଆସିଗଲା ଆମର ପ୍ରଥମ ଡିନରରେ, ସରି, ଏଇଟା ତ ଡିନର୍ ନୁହେଁ, ଜଳଖିଆ କହିଲେ ଚଳେ। ଜଳଖିଆ ପନିର ଟିକ୍କା, ଏ ସେ ପନିର ଟିକ୍କା ମିକା ଯାହା ହଉ, ଆମର ପନିର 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 ଆଉ ସେ ସିମଲା ମିର୍ଚ, ଲଙ୍କା, ପିଆଜ, ଏଇଗୁଡ଼ା ଆମର। ଆଉ ମୋତେ ବହୁତ ବଢ଼ିଆ ଲାଗେ। ମସରୁମ୍ ନଥିଲା, ମସରୁମ୍ କମ, ଛତୁ ଛତୁ ନଥିଲା। ତ ସେଇ ଆଉ 2 ପ୍ଲେଟ୍ ନେଇ ଆସିଲୁ, ତିନି ଜଣ ଆମେ, ମୋ ହଜବେଣ୍ଡ, ମୁଁ ଆଉ ମୋ ପୁଅ। ତ ଦେଖିପାରୁଥିବେ, ଆକ୍ଚୁଆଲି ଇଚ୍ଛା ହେଉଥିଲା ତ ହାତରେ ନେଇ ଖାଇବା ପାଇଁ, କିନ୍ତୁ ଲୋକ ଥିଲେ ନା, ସେଥିପାଇଁ ଟିକେ ଲାଜ ଲାଗୁଥିଲା। ଗୋଟେ ହାତରେ ନେଇକି ମସ୍ତ ନା ଚାମଚଟେ ଦେଇଥାନ୍ତା, ଗୋଟେ ଛୋଟିଆ କାଠ ଚାମଚ, କଣ୍ଟା ଚାମଚ ଦେଇଦେଇଛି ଯେ ତା ଦେହରେ ଭାରି ଅସୁବିଧା ହେଉଥିଲା ଖାଇବା ପାଇଁ। ଦେଖିତେ, ତା ଦେହରେ ପିଆଜ ବିଲକୁଲ ବି ଛଡ଼େଇ ହେଉନଥିଲା। ସେ ଯେଉଁ ଗୋଟି ପିଆଜ ଫ୍ରାଏ କରିକି ଟିକେ ଦେଇଛି ଆଉ ସେଠି ଯେଉଁ କାଟିକି ଦେଇଛି, ସେ ତ ବିଲକୁଲ ବି ହେଉନଥିଲା। ମୋ ପୁଅ ତ ତାର ମସ୍ତ ଖାଇ ଦେଉଥିଲା। ତାକୁ ଆଜିକାଲି ଛୁଆ, ତାଙ୍କୁ କ'ଣ ସବୁ ଜଣା ତାଙ୍କୁ। ତ ଦେଖିପାରୁଥିବେ, ମୋ ମୋ ହଜବେଣ୍ଡ ତାଙ୍କର ଖାଉଥାନ୍ତି ଆଉ ଅଧା ତଳେ ବି ପକାଉଥାନ୍ତି। ତ ଏମିତି ଏଇଟା ଏଇଟା ତ ଆମେ ଖାଇସାରିଲା ପରେ ନା ଆମ ଆକ୍ଚୁଆଲି ପେଟ ପୁରା ଫୁଲ୍ ହେଇଯାଇଥିଲା। ପ୍ଲାନିଂ ଥିଲା କି ଆମେ ଟିକେ ମସରୁମ୍ ଆଉ ପନିର ଖାଇଗଲା ପରେ ତାପରେ ହୋଟେଲରେ ଯାଇକି ଟିକେ ଖାଇବା ଖାଇବୁ, ଏଇ ରୁଟି ଫୁଟି, ଲଛା ମଛା ପରଟା ମ ସେଇଗୁଡ଼ା ଖାଇବୁ ବୋଲି। କିନ୍ତୁ ୟାକୁ ଖାଇଲା ବେଳକୁ ପେଟ ପୁରା ଫୁଲ୍ ହେଇଯାଉଥାଏ। ତାପରେ ଫାଇନାଲି ମୁଡ଼୍ ଚେଞ୍ଜ କଲୁ ଯେ ନାଇଁ, ଆମେ ଆଉ ଟିକେ କ'ଣ ଆଡ଼ୁ ସାଡ଼ୁ ଏମିତି ଖାଇଦେବା। ତ ଦୋସା ମଗେଇଲେ, ମୁଁ ମନା କଲି, ମୁଁ ଦୋସା ଖାଇବିନି। ମୋ ପେଟ ଆକ୍ଚୁଆଲି ସେଇଥିରେ ହିଁ ଫୁଲ୍ ହେଇଯାଇଥିଲା। ତ ଦୋସା ଗୋଟିଏ ମଗେଇଲେ ଆଉ ପରେ ମୋ ପୁଅର ଗୋଟେ ପାଓ ଭାଜି ମଗେଇଥିଲେ। ତ ବାପ ପୁଅ ଦେଖନ୍ତୁ, ମୋ ପୁଅର ଆଉ ଅପେକ୍ଷା ନାହିଁ, ସେ ତାର ତା ବାପା ପାଖରୁ ଟିକେ ଦୋସା ଖାଇ ଦେଉଥାଏ। ତ ଏତେ ଟେଷ୍ଟି ନଥିଲା ଦୋସା। ଆକ୍ଚୁଆଲି ଆମେ ଏଠି ପ୍ରଥମ ଖାଇଲୁ ଆଉ ଭାବିଲୁ ଦେଖିବା ଏଠି ଏଠି ଥରେ ଟ୍ରାଏ କରିବୁ। ଏତେ ଟେଷ୍ଟି ନଥିଲା, ଚଳିବ ବାସ୍, ଚଳ ଟିକେ ଚଳିବ। ତ ଦେଖନ୍ତୁ, ତାପରେ ମୋ ପୁଅର ପାଓ ଭାଜି ପଳେଇ ଆସିଲା। ପୁଅ ପାଓ ଭାଜି ଅର୍ଡ଼ର କରିଥିଲା। ପାଓ ଭାଜି ବି ସେମିତି ଏତେ ଟେଷ୍ଟି ନଥିଲା, ବାସ୍ ଟିକେ ଚଳିବ। ଆମେ ଦୋସାଟା ତ ଫିନିଶ୍ ହେଇଯାଇଥିଲା, କିନ୍ତୁ ପାଓ ଭାଜି ଟିକେ ଆମର ରହିଯାଇଥିଲା, ଆମେ ଖାଇପାରିଲୁନୁ। ଆକ୍ଚୁଆଲି ମୁଁ ତ ଖାଇନି, ମୁଁ ଗୋଟେ ଗୋଟେ ବାଇଟ୍ ବାସ୍ ଚାଖୁଥିଲି କେମିତିଆ ଲାଗୁଥିଲା। ତ ଦେଖୁଥିବେ, ତାର ମସ୍ତ ଲେମ୍ବୁ ଟିକେ ଚିପୁଡ଼ି ଦେଲା, ଏବେ ତାର ଖାଇବ। ଆମେ ଜାଣିକି ଗଲୁନୁ, କାହିଁକିନା ପେଟ ପୁରା ଭରି ଯାଇଥିଲା। ଯଦି ଯାଇଥାନ୍ତୁ, ଖାଇବା ଗୁଡ଼ା କେବଳ ନଷ୍ଟ ହେଇଥାନ୍ତା ହୋଟେଲରେ। ତ ଏତେ ପଇସା ଦେଇକି ଖାଇକି ନଷ୍ଟ କରିବାଟା ଠିକ୍ ନୁହଁ। ଖାଇଲୁ ସେଇଟା ଅଲଗା କଥା, କିନ୍ତୁ ନଷ୍ଟ କରିବାଟା ଆକ୍ଚୁଆଲି ଠିକ୍ କଥା ନୁହେଁ। ତ ସେଥିପାଇଁ ଆମେ ଆଉ ଗଲୁନୁ। ପୁଅ ତାର ଏଠି ଖାଇକି ପୁରା କହିଦେବ, ଆଉ ଟେଷ୍ଟି। ଛୁଆଙ୍କର କ'ଣ ଅଛି? ଛୁଆଙ୍କୁ ବାସ୍ ବାହାରେ ଖାଇବାକୁ ନେଇଯାଅ, ତାଙ୍କର ଟେଷ୍ଟି ଫେଷ୍ଟି କିଛି ତାଙ୍କୁ ଜଣା ନାହିଁ, ବାସ୍ ବାହାରେ ଖାଇବାର ତାଙ୍କର ଅଛି। ତ ଓକେ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ମୋ ଭିଡ଼ିଓଟି ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଦେଖିପାରୁଥିବେ, କେତେ ଥର ସେ କହୁଥାଏ ଟେଷ୍ଟି ବୋଲି, ତାକୁ ଟେଷ୍ଟି ଲାଗୁଛି। ମାମା, ଏମିତି ଥରେ ମୁଁ ବନଉଛି, ଏମିତି କରିକି ତୁମେ ଥରେ ଭିଡ଼ିଓ ବନେଇବ, ମୋତେ ବନଉନା ମୋର, ଏମିତି କରି କହୁଥାଏ। ମୁଁ ପୁଣି ଥରେ, ମୁଁ ଠିକ୍ ଅଛି, ତୁ ବନା, ମୁଁ ଭିଡ଼ିଓ ବନଉଛି ତୋର, ଏମିତି କରି। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସେୟାର କରିବେ, ଲାଇକ୍ କରିବେ। ତ ମୁଁ ଆଉ ଥରେ ବାରମ୍ବାର କହୁଛି। ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.